ନମସ୍କାର ବନ୍ଧୁଗଣ, ଆଜି ସ୍ପାଇସି ଭାଇବ୍ସ ଅଫ୍ ଓଡ଼ିଶା ମୋ ୱାଇଫ୍ର କୁକିଂ ଚ୍ୟାନେଲରେ ବନା ହେଉଛି ରାବିଡ଼ି। ଦେଖିପାରୁଥିବେ ଆପଣ, କଢ଼େଇରେ କ୍ଷୀର ଅଛି, କ୍ଷୀର 2 ଲିଟର। ଏହାକୁ ହେଲ୍ଦି ବନାଇବା ପାଇଁ ଆମେ ଚିନିକୁ ୟୁଜ୍ କରିବାନି, ଆମେ କରିବା ମିଶ୍ରିର ୟୁଜ୍। କ୍ଷୀର ମରିକି ଯେତେ ପର୍ଯ୍ୟନ୍ତ ଅଧା ହେଇଯିବ, ସେତେ ପର୍ଯ୍ୟନ୍ତ ଫୁଟା ହେବ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ଲାଗୁଛି ଆହୁରି 15 ମିନିଟ୍ କ୍ଷୀର ଫୁଟିବ। ଆଉ ଏହା ସହିତ ଆଉ କ'ଣ କ'ଣ ତିଆରି କରୁଛ? କାଜୁ, ଆଲମଣ୍ଡ ଆଉ ଗୁଜୁରାତି ମିଶେଇକି ଗ୍ରାଇଣ୍ଡ କରିଦେଇଛି। ଆଉ ଟିକେ ପରେ ପକେଇବି, ଆଉ ଟିକେ ବହଳ ହବ। ଆଉ ଟିକେ ବହଳ ହେଲା ପରେ ଏଥିରେ ପକେଇବ। କାଜୁ ଛଅ ସାତଟା, ଆଲମଣ୍ଡ ଛଅ ସାତଟା ଆଉ ଗୁଜୁରାତି 5ଟା। ଗୁଜୁରାତି 5ଟା, ଆଳୁ 6ଟା, ଗୁଜୁରାତି 5ଟା, କାଜୁ 6ଟା, ଆଲମଣ୍ଡ 6 ପିସ୍ କୁ ଗ୍ରାଇଣ୍ଡ କରିକି ରଖା ହେଇଯାଇଛି। ଦେଖି ଗ୍ରାଇଣ୍ଡଟା। ଦେଖନ୍ତୁ, କ୍ଷୀର ଫୁଟିକି ଅଲମୋଷ୍ଟ ଅଧା ହେଇସାରିଲାଣି। ଏବେ ମିଶ୍ରି 2 ଚାମଚ ପକଉଛି। ପୁଣି ସ୍ୱାଦ ଅନୁସାରେ ଆଉ ଟିକେ ଅଧିକା ମିଶ୍ରି ପକେଇଦେବା। କାଜୁ, ଆଲମଣ୍ଡ, ଗୁଜୁରାତିର ଯୋଉ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ବି ଏବେ ପକେଇ ଦଉଛି। ତ ଏଥିରେ 2 ଚାମଚ ମିଶ୍ରି ପଡ଼ିଲା ଆଉ କାଜୁ, ଆଲମଣ୍ଡ, ଗୁଜୁରାତି ଯେଉଁ ମିକ୍ସ କରାହେଇଥିଲା, ସେତକ ପଡ଼ିଲା। ତାପରେ ଆଉ 10 ମିନିଟ୍ ପୁଣି ଲୋ ଫ୍ଲେମ୍ରେ କ୍ଷୀରକୁ ଗରମ କରିଦେବେ। ମୋ ୱାଇଫ୍ ପ୍ରଥମ ଥର ପାଇଁ ରାବିଡ଼ି କରୁଛନ୍ତି। ସେ ବି ଟିକେ ଡରିକି ଅଛନ୍ତି କି ରାବିଡ଼ିଟି କେମିତି ହେବ। ବୋଧେ ଅଧଘଣ୍ଟେ ଉପରେ ତମେ ସିଝେଇ ସାରିଲଣି, ରାଇଟ୍? ତାପରେ କ'ଣ ହେବ? ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବ। ତାପରେ ସେଥିରେ ଯେଉଁ ଏପଟେ କ'ଣ ସବୁ ଜିନିଷ ଅଛି ପକେଇବ? କ'ଣ? ପିସ୍ତା। ପିସ୍ତା ତ ଖାଲି ପିସ୍ତା, ପିସ୍ତା ଶେଷରେ ପଡ଼ିବ। ହଁ, ତାକୁ ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ରଖିଦେବି। ଫାଇନାଲି ରାବିଡ଼ି ତିଆରି ହେଇଯାଇଛି। କ୍ଷୀରକୁ ଫୁଟି ସାରିଲା ପରେ ଅଧଘଣ୍ଟେ ପର୍ଯ୍ୟନ୍ତ ଫ୍ରିଜରେ ରଖାହେଲା। ରାବିଡ଼ି ଥଣ୍ଡା ହେଇଗଲା ପରେ ତାକୁ ପୂର୍ବ ଏପିସୋଡ଼ରେ ଆମେ ଯେଉଁ କରିଥିଲୁ ମାଲପୁଆ, ତା ସାଙ୍ଗରେ ରାବିଡ଼ି ମିଶାଇକି ଖିଆ ହେଲା। ବହୁତ ସ୍ୱାଦିଷ୍ଟ ହେଇଥିଲା।